ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେମାନେ ଆଜି ଜାଣିବା ପୂଜା ସମୟରେ ଉପବାସ ରହନ୍ତି କାହିଁକି। ଆପଣମାନେ ଯେକୌଣସି ପୂଜାରେ ଆପଣ ଉପବାସ କରନ୍ତି, ତାପରେ ଆପଣମାନେ ପୁଷ୍ପାଞ୍ଜଳି ବି ଦିଅନ୍ତି। ପୁଷ୍ପାଞ୍ଜଳି ଦେବା ପାଇଁ ହିଁ ଉପବାସ କରନ୍ତି। କିମ୍ବା ଯେମିତିକି ମାର୍ଗଶିର ମାସରେ ଯେତେବେଳେ ଆପଣମାନେ ଓଷା କରୁଥିବେ ମା ଲକ୍ଷ୍ମୀଙ୍କୁ ଧାନ ଚଢ଼ାଇବା ପାଇଁ, ସେତେବେଳେ ମଧ୍ୟ ଉପବାସ କରନ୍ତି। କିନ୍ତୁ ଉପବାସ କ'ଣ ପାଇଁ କରନ୍ତି, ଆସନ୍ତୁ ତା ବିଷୟରେ ଆଜି କିଛି ଜାଣିବା। ଆଧ୍ୟାତ୍ମିକ ମତ ଅନୁସାରେ ପେଟ ଭିତରେ ଜଳୁଥିବା ପାକ ଅଗ୍ନି ଖାଦ୍ୟ ନ ପାଇଲେ ଦେହରୁ ଦୂଷିତ ପଦାର୍ଥ ଗୁଡ଼ିକୁ ଦହନ କରେ। ଉପବାସ ରହିଲେ ଦେହର ମଳ ଦହିତ ହୋଇ ଦେହ, ମନ ଓ ନିର୍ମଳ କରେ। ତେଣୁ ପୂଜା କରିବା ପୂର୍ବରୁ ଉପବାସ ରହିବା ବିଧି ରହିଛି। ବିଜ୍ଞାନ ମତରେ ଆମେ ଖାଉଥିବା ଖାଦ୍ୟର ସମସ୍ତ ଅଂଶ କାମରେ ନ ଲାଗି ବଳକା ଅଂଶ ଯକୃତ ଓ ମାଂସପେଶୀରେ ସଞ୍ଚିତ ହୋଇ ରହେ। କେତେକ ଅଂଶ ଚର୍ବିରେ ପରିଣତ ହୁଏ। ଏଗୁଡ଼ିକ ଅଧିକ ୟୁରିକ ଅମ୍ଳ ସୃଷ୍ଟି କରେ, ଯାହାକି ବିଭିନ୍ନ ମାରାତ୍ମକ ରୋଗର କାରଣ ହୁଏ। ମଝିରେ ମଝିରେ ଉପବାସ ରହିଲେ ସେହି ସଞ୍ଚିତ ଖାଦ୍ୟ କାମରେ ଲାଗେ, ମେଦ ହ୍ରାସ ହୁଏ, ଯାହାକି ସ୍ୱାସ୍ଥ୍ୟ ପକ୍ଷରେ ହିତକର। ତେବେ ବିଷୟଟି କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।